ଯଦି ବି ଗୋଟେ ଗାଉଁଲି ପିଲା ଯେବେ ବି ୟୁଟ୍ୟୁବ୍ ଚ୍ୟାନେଲ୍ କି ଯାହା ବି ଗୋଟେ ବ୍ଲଗିଂ କରୁ, ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ କ'ଣ, ମାନେ ଯଦି ବି ସେ ବ୍ଲଗିଂ କରୁଛି, ତାହେଲେ ସିଏ ଏମିତି ଗୋଟେ ଜାଗାକୁ ଯାଏ ଯେଉଁ ଯେଉଁ ପାଖରେ କି କେହି ନଥିବେ, ସୁନସାନିଆ ଜାଗା ହେଇଥିବ, ସେଇ ପାଖକୁ ଯାଇକି ଭିଡ଼ିଓ କରନ୍ତି। କାହିଁକି ଡର ଲାଗେ। ତ ବାସ୍, ମୋତେ ବି ଏଇନା ସେମିତି ଲାଗୁଛି। ତ ମୁଁ ବି ଗୋଟେ ଆସି ପୁରା ସୁନସାନିଆ ଜାଗାକୁ, ଦେଖିପାରୁଥିବ, ଏଇ ପାଖରେ କେହି ନାହିଁ। ଏଇ ମୁଁ ବି ପଳେଇ ଆସିଛି ବ୍ଲଗିଂ କରିବା ପାଇଁ। ଫାର୍ଷ୍ଟ ଟାଇମ୍ ତ ସେମିତି ଟିକେ ଡର ଲାଗିବ, ତାପରେ ଧୀରେ ଧୀରେ ତ ପ୍ରାୟ କମ୍ଫର୍ଟେବୁଲ୍ ହେଇଯିବ କି ଭିଡ଼ିଓ ଗାଁ ଗୁଡ଼ାକରେ, ଗାଁ ଭିତରେ ଭିତରେ ସବୁଆଡ଼େ, ତାପରେ ଧୀରେ ଧୀରେ ବଜାରକୁ ବି ଯିବ। ବାସ୍, ଏଇଟା ମୋର ଅଛି first vlog. Please like, share and subscribe ନିହାତି କରିବେ, ସପୋର୍ଟ କରିବେ। ତ ବାସ୍, ଏମିତି ଗୋଟେ ଅଛି ଆମ ଘର ପାଖାପାଖିରେ, ଗୋଟେ ଏମିତି ଚତିରି ଅଛି, ଚଟାଣ ଚତିରି, ଟିକେ ବଡ଼ ଅଛି ସେମିତି, 200-300 ମିଟର ହେଇଯିବ। ସେପଟେ ଅଛି, ସେପଟେ ଘର ଅଛି, ଏପଟେ ବି ଘର ଅଛି, ଆଉ ଏପଟେ ବି ଘର ଅଛି, କିନ୍ତୁ ବହୁତ ଦୂର ଦୂରରେ ଏଠି ଅଛି। ଆଉ ଏପଟ ଏଇ ପାଖରୁ ବି ଆମର ଗୋଟେ ଷ୍ଟେସନ ଅଛି, ଯେଉଁଟାକୁ କୁହାଯାଏ ଚିଲିକିଧରା ଷ୍ଟେସନ। ଏଇ ପାଖରୁ ପୁରା କ୍ଲିୟରରେ ଦିଶେ ଏପଟେ ଦେଇକି, ଏଇ ମଝିରେ, ଏଇ ସିଧା। କମ୍ ବଜେଟ୍ର ଫୋନ୍ ଯେହେତୁ ଝୁମ୍ ହେଉନି କି କିଛି ଠିକ୍ରେ ହେଉନି। ଆଉ ମୁଁ ଆଶା କରିବି ନିହାତି କି ଆମ ଗାଁର ଗୋଟେ ଏମିତି ଚତିରି ଅଛି କି ଏଇ ଚତିରିରେ ଏବେ ତ ଠେସର ଠେସର ସବୁ ହେଇଗଲାଣି। ଆଗ ଭଳିଆ ଯେମିତି 2008, 9, 10ର କଥା କହିବାକୁ ଗଲେ, ଏଇ ଏଇ ଚତିରିରେ ହିଁ ସବୁ ଧାନ କାଟିକି ଆଣିବେ, ଆଣିକି ସେଇ ଏ ଚତିରି ଏଇ ଏଇଗୁଡ଼ାକରେ ହିଁ ପକାନ୍ତି, ଏଗୁଡ଼ାକରେ ହିଁ ପକାନ୍ତି। ରାତି 1-2ଟା ବେଳୁ ଉଠିକି ଆସିବେ ବଳଦ ନେଇକି, ତ ଏଇ ପାଖ ଏଇଗୁଡ଼ାକରେ ହିଁ ବେଙ୍ଗଳା କରନ୍ତି। ଏଗୁଡ଼ାକରେ ହିଁ ବେଙ୍ଗଳା କରନ୍ତି। ନିଆଁ ବି ଜାଳି ଦେଇଥିବେ, ବେଙ୍ଗଳା କରୁଥିବେ ଆଉ ଚା ପିଉଥିବେ ବସେଇକି। ତ ଜାଣିଥାନ୍ତୁ, ଆମ ଗାଉଁଲିରେ ଗୋଟେ ଏଇ ଚଟାଣ ଅଛି ଯେ ବହୁତ ମାନେ କାମରେ ଲାଗୁଛି। ଆଉ ଏବେ ତ ନାହିଁ, ଏବେ ଆଉ ସେମିତି କିଛି ଲାଗୁନାହିଁ। ଏବେ ତ ସବୁ ଧୀରେ ଧୀରେ କି ପଇସା ବାଲା ହେଇଗଲେଣି ସବୁ। ଏଇ ଚତିରିକୁ ବି ଆଉ କେହି ପଚାରୁନାହାନ୍ତି କହିବାକୁ ଗଲେ। କେମିତି ବାଇଚାନ୍ସ କିଏ କାହାର ବଜେଟ୍ କମି ଯାଉଛି ତ ସେ ଆଣିକି ପକାଉଛି, ବେଙ୍ଗଳା କରୁଛି। କିନ୍ତୁ ଏଇନା ବି ଧାନ କଟା ସମୟ କହିବାକୁ, ଶୀତ ଦିନ ଚାଲିଲାଣି, ହେଲେ ଏଗୁଡ଼ାକରେ କିଛି ଦିଶୁ ହିଁ ନାହିଁ ଧାନ କି ଧାନ ଗୁଡ଼ା ସବୁ ସେଗୁଡ଼ା ସେପଟେ ସବୁ ଅଛି। ଧାନ ମାନେ କଟା ବି ହେଇନି ଅଲରେଡ଼ି। ତ ମୁଁ ଆଶା କରୁଥିବି ନିହାତି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। This is my first vlog. Like, share and subscribe. Thank you.